ଜୟ ଜଗନ୍ନାଥ। ଶୁଭ ସକାଳ, ଶୁଭ ଅଭିନନ୍ଦନ। ଏଭଳିଆ ଏକ୍ସରସାଇଜ କରନ୍ତୁ ସକାଳୁ ସକାଳୁ, ସୁସ୍ଥରେ ରୁହନ୍ତୁ। ନମସ୍କାର ସାଙ୍ଗମାନେ, ଆଜି ଆମେ କଞ୍ଚା ଲଙ୍କାର ଉପକାରିତା ବିଷୟରେ ଜାଣିବା। ଅନେକ ଲୋକେ କଞ୍ଚା ଲଙ୍କାକୁ କେବଳ ରାଗ ପାଇଁ ଖାଇଥାନ୍ତି ଏବଂ କଞ୍ଚା ଲଙ୍କାର ଉପକାରିତା କେବଳ ରୋଷେଇ ଘରେ ନଥାଏ, ଚାରିଆଡ଼େ ଥାଏ। କିନ୍ତୁ ଏହାର ଅନେକ ସ୍ୱାସ୍ଥ୍ୟ ଲାଭ ମଧ୍ୟ ରହିଛି। ତାହେଲେ କଞ୍ଚା ଲଙ୍କା ଖାଇଲେ କ'ଣ ଲାଭ ମିଳେ? ଦେଖ, କଞ୍ଚା ଲଙ୍କାରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ଥାଏ, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ସର୍ଦ୍ଦି ଓ କାଶ ପାଇଁ ଉପକାରୀ କି? ନିଶ୍ଚିନ୍ତ। ଏହା କଞ୍ଚା ଲଙ୍କାରେ ଥିବା କ୍ୟାପସାଇସିନ୍ ଶରୀରର ମେଟାବଲିଜିମକୁ ସକ୍ରିୟ କରେ, ଯାହା ଓଜନ ନିୟନ୍ତ୍ରଣରେ ସହାୟକ ହୋଇପାରେ। ହଜମ ପ୍ରକ୍ରିୟା ପାଇଁ ସହାୟକ ହୁଏ କି? ହଁ, ଏହା ହଜମ ଶକ୍ତିକୁ ବଢ଼ାଇଥାଏ ଏବଂ ସାଧାରଣତଃ ଖାଦ୍ୟର ସ୍ୱାଦକୁ ବଢ଼ାଇଥାଏ। କଞ୍ଚା ଲଙ୍କାରେ ଆଣ୍ଟିଅକ୍ସିଡେଣ୍ଟ ବହୁତ ମାତ୍ରା ରହିଛି, ଯାହା ଶରୀରର କୋଷକୁ କ୍ଷତିରୁ ସୁରକ୍ଷା ଦେଇଥାଏ। କିଛି ଅଧ୍ୟୟନ ଅନୁସାରେ ସୀମିତ ପରିମାଣରେ କଞ୍ଚା ଲଙ୍କା ଖାଇବା ଦ୍ୱାରା ହୃଦୟର ସ୍ୱାସ୍ଥ୍ୟ ମଧ୍ୟ ଭଲ ହୋଇଥାଏ। ଆଉ ଚୁଟି ବଢ଼ିବାରେ, ମୁଁ ଶୁଣିଛି କଞ୍ଚା ଲଙ୍କା ଖାଇଲେ ଚୁଟି ବଢ଼େ ବୋଲି। କଞ୍ଚା ଲଙ୍କାରେ ସବୁ ପ୍ରକାର ଜିନିଷ ଅଛି। ଆମେ ତ ବହୁତ ଖାଇପାରିବାନି, ଅଳ୍ପ ଅଳ୍ପ ଖାଇବା ଦରକାର। ରୋଷେଇ ଘରରେ ଲଙ୍କା ଟିକେ ନହେଲେ ବା ରାଗ ଟିକେ ନହେଲେ ଭଲ ଟେଷ୍ଟ ହୁଏନି। ଶୁଖିଲା ଲଙ୍କା ଦେହ ପାଇଁ ଏତେ ଉପକାରୀ ନୁହେଁ, କିନ୍ତୁ କଞ୍ଚା ଲଙ୍କା ସମସ୍ତେ ବ୍ୟବହାର କରୁଛନ୍ତି। ତେଣୁ ଆପଣ କଞ୍ଚା ଲଙ୍କା ପ୍ରତିଦିନ ଯେତିକି ପାରିବେ ଖାଆନ୍ତୁ, ସୁସ୍ଥରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ।